ବୋଉଙ୍କୁ ଖାଇଲା ବେଳେ ଟିକେ ଡିଷ୍ଟର୍ବ ନକଲେ ମୋ ମଣ୍ଡା ଟିକେ ଶାନ୍ତି ହଉନି, ମୁଁ ଜିତିବି କେମିତି? ହଁ ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ୍ ଟିଙ୍ଗୁଡ଼ି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମତେ ତ ସେଦିନ ମାଣ୍ଡିଆ ଯାଉ ଖୁଆଇକି ମୋ ମୁହଁଟା ମାଣ୍ଡିଆ ଭଳିଆ କରିଦେଲ, ମୁଁ ଆଜି ତମକୁ ଭାତ ଖୁଆଇବି। ଭାତ? ହାଲୋ ହାଲୋ ମାଲୁ, ଆଲୋ ଝିଅ, କଣ ଭାତ ଉପରେ ଟୋପି ଧରିକି ଆଇଛୁ? ଭାତ ସାଙ୍ଗରେ ଟୋପି ଫ୍ରି, ଭଲ ହେଲା। ହଁ, ଟୋପିଟା ଥାଉ। ତାପରେ ଆଉ କଣ କଣ ହେଇଛି କହୁନ? ଆଜି ଆଇ ତ ଆଇଛି ଗରମ ଭାତକୁ, ଇଏ ତ ଆଣିଛୁ ଗୋଟେ, ଇଏ ଟୋପି ଆଣିଛୁ ଗୋଟେ, ଏଇଟା ଏଇଟା କଣ? ପାମ୍ପଡ଼। ପାମ୍ପଡ଼? ପାମ୍ପଡ଼, ମୁଁ କହିଲି ଟୋପିଟା ବୋଲିକି, ପାମ୍ପଡ଼ ଟୋପି। ଆଉ ଇଏ ହେଲା ଡାଲମା, ଇଏ ହେଲା ତ ମିଲ୍ ମେକର ତରକାରୀ, ଆଉ ଇଏ ହେଲା ଭେଣ୍ଡି, ଏରା କ'ଣ ମୋ ଦହି, ତାକୁ ହେଇଛି ଆମ୍ବିଳା ନା କ'ଣ, ନା ଦହି ଫୁଟା, ଦହି ଫୁଟା ହେଇଛି, ଭେଣ୍ଡି ଦହି, ଭେଣ୍ଡି ଦହି ଫୁଟା, ଦହି ଭେଣ୍ଡି ବା ଭେଣ୍ଡି ଦହି ଆଉ ଭେଣ୍ଡି ଦହି। ବୋଉ ତମେ କାଞ୍ଜି ଖାଇବ କହୁଥିଲ ତ, ମୁଁ ସେଥିପାଇଁ ଆଗରୁ ତାକୁ ଦହି ଭେଣ୍ଡି ବନେଇକି ଥୋଇଦେଇଛି। ହଲୋ ହଁ ହଲୋ, ମୁଁ ଯେଉଁଦିନ ମାଣ୍ଡିଆ ଯାଉଥିଲା ମୁଁ ଏଦିନ କହିଥିଲି କାଞ୍ଜି କରିବୁ ବୋଲି। କାଞ୍ଜି ଥାଉ, ଆଗ ଭେଣ୍ଡି ଦହି ଟିକେ ଖାଇଦବ ଆଉ, ମୋର ହେଲେ ଆଉ ଏତେ ଦିନ ଆଣି କୋଉ ମନ ପଡ଼ୁଛି। ତ ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିଦେବା, ଭିଲେଜ୍ ଇଟିଙ୍ଗ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ଆଜି ତ ଭାତ ହେଇଛି ପୁରା ଜମିବ ଆଉ, ଜମିବ ଆଉ। ଆଜିର ଭିଡିଓରେ ଫୁଲ୍ ଚ୍ୟାଲେଞ୍ଜ ସହିତ ଆମର ଫୁଲ୍ ପନିସମେଣ୍ଟ ଅଛି। ଜାଗା ହଉନି ଏଟା ଥୋଇବାକୁ, ତୁ କାହିଁକି ତା ଜାଗା ନୁହଁ, ତୁ ଟୋପି ଭଳିଆ ଗୋଟେ ଭାତରେ ମୁଣ୍ଡକି ଧରି ପଳାଇଛୁ ଏଟାକୁ। ଆମ୍ବଙ୍କର କି ବୁଦ୍ଧି, ମୁଁ ବି ଖାଇଦେବି ଗୁଣ୍ଡ କରିକି, ଉଡ଼ିକି ପଡ଼ିଛ ତଳେ। ବୋ ଡାଲମାଟା ଆଜି ମିଠା ଲାଗୁନି, ମୁଁ କଣ କରୁଛି କହିଲ? ବଢିଆ ହେଇଛି, ପାଚିଲା ଅମୃତ ଭଣ୍ଡା ପକେଇ ଦେଇଛି, କେ କଞ୍ଚା ପକେଇ ଆଜି ପାଚିଲା ପକେଇ ଦେଇଛି। ମୋ ବୋଉ କେତେ ସିହାଣିଆ, ପାଚିଲା କାଲି କଖାରୁ ଯୋଉ ଆଣିଥିଲୁ ରଖିଦେଇଛି। ତା ବୋଉ ମନ ପକେଇଲା ନା ମନ ପକେଇଲା, ପନିପରିବା ରେଟ୍ ହେଲାଣି, ବାରିରେ ଥିବା ପନିପରିବା ଟିକେ ୟୁଜ୍ କରିବା ନା ନାହିଁ? ଭଣ୍ଡାକୁ ରଖିଥିଲି ପାକଳରେ ଖାଇଲି ଯେ, ମାଙ୍କଡ଼ ହେଲାଣି ଯଦି ତିନି ଥର ଖାଇଦେଇ ପଡ଼ିଲାଣି। ଡାଲମାଟା କିନ୍ତୁ ଆଜି ବଢ଼ିଆ ଲାଗୁଛି, ଦହି ଭେଣ୍ଡି କ'ଣ ହେଇଛି? ଭଲ ଯିବା କହିଛି, ବହୁତ ବଢ଼ିଆ ହେଇଛି ଦହି ଭେଣ୍ଡି, ଆଜି ପ୍ରଥମ ଥର ବନେଇଛି ନୁହଁ ବୋଉ। ଆମର କ'ଣ ଦରକାର, କାଞ୍ଜି ଖାଇବାକୁ ଏମିତିଆ କରିବୁ ମଜା ନାଉଛି। ସମସ୍ତେ କହୁଛନ୍ତି ଚ୍ୟାଲେଞ୍ଜରେ ବସିକି ଏତେ କଥା ହୁଅନି, ଶୀଘ୍ର ଶୀଘ୍ର ଖାଉ ନହେଲେ ମଜା ଆସୁନି, ଆମେ ବି ଶୀଘ୍ର ଶୀଘ୍ର ଟ୍ରାଏ କରିବା ନା। ଯାହା କହିଛ ଠିକ କହିଛ, ଆହୁରି ଗୁଣ୍ଡ କରିଦିଅ। ତୋର ଏତେ ବୁଦ୍ଧି, ତୁ ରଖିଦେଲୁ ଏଥିରେ ମତେ କହିନୁ, ମୁଁ ଅନ ଯା ଇଏରୁ ଗିନାରୁ ଡାଲମା କୁଆଡେ ଗଲା, ଡାଲମା ଡାଲମା ସାଲଟ ସାଲଟ ନାହିଁ, ଦହିବାଇଗଣ ଦହିବାଇଗଣ ହେଇଛି, ପାମ୍ପଡ଼ଟା ଇଆଡ଼େ ସିଆଡ଼େ ସବୁ ପଶି ଯାଉଛି ଦାନ୍ତରେ। ମୋ ସାନ ଝିଅ ଦହି ଖାଇବାକୁ ବହୁତ ହି ଭଲ ପାଏ, ସେ ଜାଣିନି ବୋଧେ ଭିତରେ ଅଛି ଦହିଟା, ତଳ ଥାକରେ ମୁଁ ଜାଣି ରଖିଥିଲି। ଏଇଟା କୋଉଠି ଆସିଥିଲା କହିଲୁ, ଦହିବରା ଯୋଉ କରିଥିଲୁ ମନେ ଅଛି? ଭୁବନେଶ୍ୱରରେ ଗଲୁ, ତୋର ଅଣଧରୁ ଆଇଲୁଣି କେତେ ଦିନ ହେଲାଣି, ରହିଲୁ ଚାରି ଦିନ, ଏ ପାଞ୍ଚ ଛଅ ଦିନ ନା ପରେ ହେଲାଣି, ସେ ଆଜି ଯାହା ଜାଣିନି ଦହିଟା କ'ଣ ନଷ୍ଟ ହେଇଯାଉଛି, ଦହିକୁ ନଷ୍ଟ। ହଁ ଫ୍ରିଜ୍ ନ ଚାଲିଲେ ପୋଚାଳି ହେଇଯାଉନି, ସବୁବେଳେ ଚାଲିଲା ପରେ ଏ ଗୋଟେ ବୁଢ଼ା ଆଣୁଛି, ତା'ଠୁ ରଖିବା ଦହି, ତା ଦହିଟା ଭଲ ନାଉଛି, ସେ
ସେଦିନ ମାନେ ନାକରେ ଯେଉଁ ପାଣିଟା ବୋହିଲାନି କି ବର୍ଷା ପାଣିଟା ଭାବିଲି ସିଙ୍ଗାଣି ହୋଇଗଲାଲି ଆମ ବୋଉଙ୍କୁ ଖାଇଲା ବେଳେ ଟିକେ ଡିଷ୍ଟର୍ବ ନ କଲେ ମୋ ମଣ୍ଡା ଟିକେ ଶାନ୍ତି ହଉନି ମୁଁ ଜିତିବି କେମିତି ମୁଁ କାହିଁକି ବହୁତ ତରବର ହଉଛି କହିଲ ମତେ ବହୁତ ଜୋର ଭୋକ ହଉଛି ବା ଆଉ ଆଜ୍ଞା ତ ତରତରିଆ ଖାଇ ନାଇଛି ଆଉ ମୁଁ କଣ ଛାଡ଼ିବି ନା କଣ ର ମୋର ଏବେ ଖାଇଲା ବେଳକୁ କଣ ହେଇଛି ମତେ ସମସ୍ତେ ହରେଇ ଦେଇକି ପଳଉଛନ୍ତି ନା ମୁଁ କିଛି ନା ତୋ ଦେହ ଯେଉଁ ଖରାପ ଥିଲା ତ ଖାଇପାରୁନୁ ଆଜି କିନ୍ତୁ ମୁଁ ବୋଉ ଘରେବି ଜନତା ମାଫ ନେଇ କରେ ଆଜି ପାରିବନି ବୋଉ ଅଧିକା ଦେଇଥିଲୁ ତମେ ଗପିଲା ବେଳକୁ ମୁଁ ଅଧିକ ଖାଇଦେଇଛି ନା ମୁଁ କାହିଁ କୋଡ଼ା ଗପିଛି ମାଇ କଥା ହେଇନି ଟୋଟାଲି କାହାଦରେ ହେଇନି ତମେ ଦେଖ କେତିକି ଖାଦି ଖାଉଛ ମୁଁ ଦେଖ କେତିକି ଖାଉଛି ବୋଉ ପାମ୍ପଡ଼କୁ ଚକଡ଼ି ଦିଅ ଭାତରେ ଗୋଳେଇ ଖାଇଦେବ ବେଗ ହବ ମୋ ବାପ କହନା କଣ କରିବ ଝିଅ ଆଜି କଣ ହେଲା ମୋର ଭୋକ ଲାଗିଲା ସିନା ବେଗେ ବେଗେ ପଡ଼ିଲା ଆଉ ଯାଉନି ଗୋଟେ ତା କଥାରେ କେମିତି ଥାଳିଆ ଭାତ ଗୋଟେ ଗୋଳା କରିବୁ ଯିବ କେ ହାତ ଟିକେ ଡାକିବନି କାହିଁକି ଯେମିତି ଖା ଦା ଖା ହଁ ଆମ ବୋଉ ଯେମିତି ମୁଁ ଖାଇବା ମୋତେ ଅନେଇକି ରହୁଥିଲେ ମଡ଼େଇ ମଡ଼େଇ ଦେଇଛି ବୋଉ ଭାତ ବାଢ଼ିଲା ବେଳେ ମୁଁ କଣ ବି ଆଗ ଭାତ ଥାଳି ଆଣେନି କହିଲ କାଳେ ମୁଁ ଉଠିକି ଭାତ ତମେ ଦେଇଦବ ଭାତ ଥାଳିଟା ଜଣା ପଡ଼ିଯିବ ନା ଏଇଟା ଦେଇଥିଲା ମାଉସୀ ଦେଇଥିଲା ଦେଇଗଲେ କୋଉ ଜିତିଥିଲା କି ଯିଏ ଦବ ସେ ହାରି ଆଉ କଣ କରିବି ଏତେ ଭୋକ ହଉଥିଲା ଜଳଖିଆ କରିଦେଲୁନୁ ସରିଲା ମୋ ଖାଇବା ସରିଲା ଆମ୍ବୋ ବସିକି ଖାଉଥାନ୍ତୁ ଚାଲନ୍ତୁ ଆମେ ପନିସମେଣ୍ଟ ଧରିକି ଆସିବା କିଲୋ ଇଏ କୁଆ ଗଲା କି ମୋ ବୋଉଟା
ଏ ପଲିସ ମାଡ଼ ଦବ ନା କଣ ଆଣିବା ଦେଇଛି କଣ ଯାଇଛି ଏ ଗୋଟେ ପାହାଡ଼ ଉଠେଇକି ଆଣିଦବ କିଲୋ ମତେ ଆଉ ଆସିଗଲି ଇଏ ବପା ମାରା କଣ ସାପ ପେଡ଼ି ଭଳିଆ କଣ ଧରିକି ଆଇଲୁ ହେରି ପାନ ଗୁଆ ଖଇର କଣ ହେଲାନି ଆଉ ଥରେ କହୁଛି ପାନ ଗୁଆ ଖଇର ଗୁଆ କାତି ସୁନ୍ଦର ରାଜନୀତି ଆମ ବୋଉଙ୍କ ପାଇଁ ଆଣିଛି ପାନ କିଲେ ଏଟା କୋଉଠୁ ଆଣିଲୁ କି ଆମ ବୋଉଙ୍କ କଥା ଏବେ କହୁଛି ଆମ ବୋଉ ଏବେ ନୂଆ ନୂଆ କିରି ପାନ ଖାଉଛନ୍ତି ଆଜି ଭଲେଇ ଗୋଟେ ବାଗେଇକି ପାନଟେ ଦବା ଆଉ ତୁ କାଇଁ ପାନ ତୁ ପାଙ୍ଗେଇ ଦବୁ ଯଦି ଗୁଆ ଖଇର ଅଧିକା ଦେଇଦବୁ ମୋ କଳ ଖାଇଯିବ ବୋଲେ ଝିଅ ତୁ ଏ କଥା ବୁଝିବୁ ଭଲ ହେଲା ବୋଉ ଭାତ ଦି ଦିନ ଖଣ୍ଡେ ଖାଇବନି ମିଲ୍ ଗୋଟେ ବଞ୍ଚିଯିବ ବୁଝିଲ ଏଇଟା କଣ ପାଞ୍ଚ ଟଙ୍କିଆ ମିଲ୍ କିଲୋ ଝିଅ ରୁହ ରୁହ ମୁଁ ବାଗେଇକି ଭାଙ୍ଗି ଦଉଛି ମୋ ଇଚ୍ଛା ଯେତିକି ହେଲା ମୁଁ ସେତିକି ପକେଇବି ଯ ଏ ପାନ ଭାଙ୍ଗି ଦବ ଲୋ ମତେ ପାନ ଭାଙ୍ଗି ଆସେନି ଆଉ ଆଜିର ପନିସମେଣ୍ଟଟା କେମିତି ହେଇଛି ମଜା ଲାଗୁଛି ଭାରି ମଜା ଲାଗୁଛି ଆମ ବୋଉଙ୍କୁ ଦଉଛି ମୁଁ ପାନ ଭାଙ୍ଗିକି ପପି ଦେଖିଆ କଣ ଦଉଛି ତ ସାହୁ ଆଣି ଏଟା ବୋଉ କଣ କହିଛି ଚୁନର ୟାଡ ଦେ ଆହୁରି ବୋପା ମା ଗୁଳି ଦେଲା ଲୋ ମୁଁ ସତେ ଏମିତି ଆଗରୁ ପାନ ଦୋକାନ ଗୋଟେ ଦେଇକି ବସିଥିଲି ଜାଣିମି କୋଉଠି କଣ ଲଗା ହଉଛି କଣ ଏଟା କଣ ଏଟା ପଢେ ଏଟା କଣ ଯେ ମୁଁ ଜାଣିପାରୁନି ଖଇରଟା ଜାଣିପାରୁନି ଖଇରଟା ବା ଏଟା ଧଳା ଖଇର ଏତିକି ଆଉ ଟିକେ ଦଉନୁ ଏଟା ଚୂର୍ଣ୍ଣ ଦେଇଛି ମୋ ପାଟି ଖାଇଯିବ ତଳେ ପକା ନା ପୁରୀରୁ ଧରିକି ଆଇଛି ସାମାନ ହଁ ଏତିକି ଏବେ ତାପରେ କଣ ଦିଆ ହବ ତାପରେ ଦିଆ ମିଠା ଏଟା ବା କଳାଟା ନା କଣ ବାସନା ମିଠା ମିଠା ଏଇଟା ଏଇଟା ହଁ ପାନର କିଛି ସାମାନ ଜାଣିନି ପୁଣି ମୁଁ ପାନ ଭାଙ୍ଗିବି ପାନ ଦୋକାନ ଯାଇକି ମାଗିକି ସବୁ ଆଣିଲୁ ଏଟା କେତିକି କଣ ଦିଆ ହବ ଯେ ମୁଁ ଦେଖିଲି ନହେଲେ ଅଜାଡ଼େ ଦେନା ପାଟି ସବୁ ମିଠା ଯାଏ ଏତିକି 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 କି ଗନ୍ଧ ଛି ଏଟା ଜାଣିଛି ଏଟା ନଡ଼ିଆଟା ମେଞ୍ଚା ଖଣ୍ଡେ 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 ମୁଁ ଭାବିଲି ମେଞ୍ଚାଏ ଖଣ୍ଡେ ଦେଇ ଗୁଆ କେତିକି ଦେବୁ ପବି ମୁଁ ତ ପାଟି ଆଉ ବୁଲେଇ ପାରିନି ବୁଢ଼ୀଙ୍କ ଭଳିଆ ଆଜି ଏତିକି ହବ ଗୁଆ ଦେବି ଆମ ବୋଉକୁ ଆଜି ଦୁଇ ତିନିଟା ଖଣ୍ଡେ ଦାନ୍ତ ଗଳେଇ ଦେବି ଦେଇକି ମୋ ଦାନ୍ତ ଗଳିବନି ଲୋ ଝିଅ ମୋ ଦାନ୍ତ ଗଳିଲା ସେ ଆହୁରି ବହୁତ ଦିନ ପଳେଇବ ଏତିକ ଦେଖିଲ ଢେର ଢେର ତ ଶ୍ୱଶୁରକୁ କହିବୁ ଆଉ ନହେଲେ ଆଣିଦେବ ଗୋଟେ ବଟୁଆଟେ ସରିଗଲେ ଏ ବୋପା ଝିଅ କେତେ ଦେଇଛି ତା ମୁଣ୍ଡ ବୁଲିବ କାନି ଦେଉଛି ବୋପା ମା କି ଗନ୍ଧ କୋଉଠି ଗନ୍ଧଉଛନ୍ତି ଭାଙ୍ଗିକି ସାଇଜ କରିଦବୁ ମତେ ଯାହା ଲାଗୁଛି ଆମ ବୋଉ ବୋଧେ ମତେ ପନିସମେଣ୍ଟଟା ଦଉଛନ୍ତି ତୁ ପାନ ଗୁଆ ଗୁଣ୍ଡେଇ ଖଇର କାତି କରୁଥିଲୁ ଏଇନା ପାନଟା ଯଦି ନ ଫିଟିବ ମୁଁ ଦେଖେଇବିନି କି ର ଫିଟିଗଲେ ଫିଟିଗଲା ଆଉ କଣ ଏମିତି କଣ ଏରା ଏରା କଣ ଏଇଠି ହେଲା ହଉ ଦେଖିବା ପାଣ୍ଡା ତ ଭାଙ୍ଗି ଥୁଆ ହବ ନା ଦେଖିବା ର ଫିଟି ନା ରେ ଇଜତ କା ସବାଲ ହେ ଗଲା ଉଠି ଏଇଟା ପାନ ସେ ଯାହା ହଉଛି ହଉ ତମେ ଆଗଲ ନାଇଁ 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 ରଖ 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 ମୁଁ ଦେଖି ଶିଖେଇ ଦଉଛି ରଖ ପାନ ଯଦି ଗୋଟେ କୁଣିଆ ଟିକେ ଆସିବ ଆଜି ଶାଶୁମାକୁ ଏଇଭଳିଆ ପାଣ୍ଡା ଦେଇଦେଲୁ ଯଦି କୁଣିଆଟା କୁଣିଆଟାକୁ କେମିତି ଦବୁ ଆଉ ମୁଁ ଯେମିତି ଦୋକାନ ଦେଇଛି ତାଙ୍କୁ ପାନ ଭାଙ୍ଗିକି ଦେବି ମତେ ଯାହା ଲାଗୁଛି ଆଜି ବୋଧେ ପନିସମେଣ୍ଟଟା ମୁଁ ପାଇଲି ଖାଲି ଆମ ବୋଉ ଖାଇବେ ଏଇଟା ଆଉ ବୋଉ ଜଣେ କମେଣ୍ଟ କରିଥିଲେ ଶୁଣୁନ ତମେ ପାଟିକି ନିୟମ ପାଟିକି ନେଇଛି ସଲାମ ଗୁଆ କାତି କପଡ଼ାଟା ପକା ନ ଥୋଉ ହାତ ବୁଛାବ ଆଉ ଭିତରେ ରଖେ ବୋଉ ଜଣେ କହିଛନ୍ତି ପନିସମେଣ୍ଟ ଆକାରରେ ତମେ ତମ ନାଁଟା ଲେଖିକି ତାଙ୍କୁ ଦେଖେଇବ ହଁ ଶିଖେଇ ଦେଇଛି ତ ସେଇଥିପାଇଁ ଏଡ଼େ ଜୋରେ କହୁଛନ୍ତି ଦେଖେଇବି ଦେଖେଇବି ହଉ ଦେଖିବା ଆଉ ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭିଡିଓ ଆମର ଦେଖୁଥାନ୍ତୁ ଦେଖିବା ଆମ ବୋଉ କୋଉ ଲେଖିକି ଦେଖଉଛନ୍ତି ଆଉ ଠିକ୍ ଅଛି ଆଉ ନୁହେଁ ଏଇନା ତୁ ଗୋଟେ ଇଏଟା ଏବେ ବା ଗୋଟେ ଦେଲି ଦି ଜଣ ଯାକ ନେଇଗଲେ ମିଶାମିଶି ହେଇକି ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି କହିବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ କମେଣ୍ଟ କରିବେ ସେୟାର କରିବାକୁ ତ ଟୋଟାଲି ଭୁଲିବେନି ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ ରହୁଛୁ ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓରେ ନମସ୍କାର ଜୟ ଜଗନ୍ନାଥ।